ନମସ୍କାର, ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଫାର୍ମର ଦ ରିଅଲ୍ ହିରୋକୁ ମୁଁ ସ୍ୱାଗତ କରୁଛି। ଧାନ ଏବଂ ପନିପରିବା ଚାଷ ବ୍ୟତୀତ ଆମେ ଅନେକ ସମୟରେ ବିଭିନ୍ନ ଉପାୟରୁ ଜୀବିକା ଅର୍ଜନ କରିବାକୁ ଚେଷ୍ଟା କରିଥାଉ, ଯେପରିକି ଛତୁ ଚାଷ, କୁକୁଡ଼ା ଚାଷ, ମାଛ ଚାଷ ଇତ୍ୟାଦି। ଆସନ୍ତୁ ଆଜି ଜାଣିବା ମହିଳା ଏସ୍ଏଚ୍ଜି ମାନଙ୍କ ପାଇଁ ଓଡ଼ିଶା ସରକାରଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ମାଛ ଚାଷ ଯୋଜନା। ମୁଁ ସମସ୍ତଙ୍କୁ ଅନୁରୋଧ କରେ, ଏହି ଯୋଜନା ବିଷୟରେ ଆମର ଏସ୍ଏଚ୍ଜି ମହିଳାମାନଙ୍କୁ ଜଣାଇବାରେ ବିଶେଷ ସାହାଯ୍ୟ କରନ୍ତୁ। ଠିକ୍ ଅଛି, ତେବେ ଏହି ଯୋଜନା ସମ୍ବନ୍ଧରେ ଆମେ ଆଜି ଛଅଟି ବିଷୟରେ ଆଲୋଚନା କରିବା। ପ୍ରଥମ ହେଉଛି ଯୋଜନାର ଉଦ୍ଦେଶ୍ୟ କ'ଣ, ଦ୍ୱିତୀୟ ଯୋଜନାର ଲକ୍ଷ୍ୟ, ତୃତୀୟ ଯୋଜନାର କାର୍ଯ୍ୟକାରିତା, ଚତୁର୍ଥ ଜିଲ୍ଲା ଅନୁଯାୟୀ ଲକ୍ଷ୍ୟ, ପ୍ରତ୍ୟେକ ଜିଲ୍ଲାରେ କେତେ ଲକ୍ଷ୍ୟ ରଖାଯାଇଅଛି, ପଞ୍ଚମରେ ଏହାକୁ କେମିତି ଆବେଦନ କରିବେ ଏବଂ ଶେଷରେ କାହା ସହିତ ଆପଣମାନେ ଯୋଗାଯୋଗ କରିବେ। ପ୍ରଥମେ ଦେଖିବା ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରଖାଯାଇଅଛି। ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କ ଦ୍ୱାରା ଗ୍ରାମ ପଞ୍ଚାୟତ ପୋଖରୀରେ ମାଛ ଚାଷ। ମହିଳା ସଶକ୍ତିକରଣ ପରିପ୍ରେକ୍ଷୀରେ ମତ୍ସ୍ୟ ବିଭାଗର ଏହି କାର୍ଯ୍ୟକ୍ରମ ଏକ ଯୁଗାନ୍ତକାରୀ ପଦକ୍ଷେପ ଅଟେ। ଗ୍ରାମାଞ୍ଚଳରେ ବାସ କରୁଥିବା ମହିଳାମାନଙ୍କର ଆର୍ଥିକ ସଶକ୍ତିକରଣ ପାଇଁ ରାଜ୍ୟ ମତ୍ସ୍ୟ ବିଭାଗ ଦ୍ୱାରା ଗ୍ରାମ ପଞ୍ଚାୟତ ପୋଖରୀରେ ମଧୁର ଜଳ ମାଛ ଚାଷ ନିମନ୍ତେ ଏହି ନୂତନ ଯୋଜନା ଆରମ୍ଭ କରାଯାଇଅଛି। ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ ବିଭାଗ, ମିଶନ ଶକ୍ତି, ପଞ୍ଚାୟତରାଜ ବିଭାଗ ଓ ବିଶ୍ୱସ୍ତରୀୟ ସଂଗଠନ ୱାର୍ଲଡ ଫିସ୍ ମିଳିତ ଉଦ୍ୟମରେ ଏହି କାର୍ଯ୍ୟକ୍ରମ ଚାଲୁଅଛି। ବର୍ତ୍ତମାନ ଦେଖିବା ଯୋଜନାର ଲକ୍ଷ୍ୟ କ'ଣ। ଏହାର ମୁଖ୍ୟତଃ ଚାରିଟି ଲକ୍ଷ୍ୟ ରଖାଯାଇଅଛି। ପ୍ରଥମରେ ହେଲା ଗ୍ରାମାଞ୍ଚଳରେ ବାସ କରୁଥିବା ମହିଳାମାନଙ୍କ ଆର୍ଥିକ ବିକାଶ ଓ ସଶକ୍ତିକରଣ କରିବା ନିମନ୍ତେ, ରାଜ୍ୟର ମତ୍ସ୍ୟ ଉତ୍ପାଦନ ବୃଦ୍ଧି, ମାଛ ଚାଷ ପ୍ରତି ସାଧାରଣରେ ଆଗ୍ରହ ସୃଷ୍ଟି କରିବା ଏବଂ ଗ୍ରାମାଞ୍ଚଳରେ ଅପପୁଷ୍ଟି ସମସ୍ୟାରୁ ଦୂରୀକରଣ। ବର୍ତ୍ତମାନ ଦେଖିବା ଏହି ଯୋଜନା କାର୍ଯ୍ୟକାରୀ କେମିତି କରାଯିବ। ଏହି କାର୍ଯ୍ୟକ୍ରମର ବିପୁଳ ସଫଳତା ପରେ ମିଶନ ଶକ୍ତି ଅଧୀନ ପ୍ରାୟ 6000 ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ 2021-22ରୁ 2023-24 ମଧ୍ୟରେ ଚିହ୍ନଟ କରାଯାଇ ଏହି ଯୋଜନାରେ ସାମିଲ କରାଯିବ। ପଞ୍ଚାୟତ ପୋଖରୀକୁ ଚିହ୍ନଟ କରାଯାଇ ମହିଳା ଗୋଷ୍ଠୀମାନଙ୍କୁ ଦୀର୍ଘମିଆଦୀ ସୂତ୍ରରେ ଲିଜ୍ ପ୍ରଦାନ କରାଯିବ। ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କୁ ମାଛ ଚାଷ ନିମନ୍ତେ ନିୟମିତ ବୈଷୟିକ ପରାମର୍ଶ ପ୍ରଦାନର ବ୍ୟବସ୍ଥା କରାଯାଇଛି। ମାଛ ଚାଷ ପାଇଁ ଆବଶ୍ୟକ ଉନ୍ନତ ଯାଆଁଳା, ମାଛ ଖାଦ୍ୟ, ସାର ଓ ଅନ୍ୟାନ୍ୟ ସାମଗ୍ରୀ ଯୋଗାଣ ବାବଦରେ ହେକ୍ଟର ପ୍ରତି ପ୍ରକଳ୍ପ ମୂଲ୍ୟ 1,50,000 ଉପରେ 60% ଅର୍ଥାତ୍ ହେକ୍ଟର ପ୍ରତି ସର୍ବାଧିକ 90,000 ଟଙ୍କା ରିହାତି ପ୍ରଦାନର ବ୍ୟବସ୍ଥା କରାଯାଇଛି। ତେବେ ଯେଉଁଟାକି ଆମେ ଜାଣିଲୁ, ଏ ପ୍ରୋଜେକ୍ଟ ପାଇଁ ହେକ୍ଟର ପ୍ରତି 1.5 ଲକ୍ଷ ଟଙ୍କା ଅଛି, ଯେଉଁଥିରେ କି ଆପଣମାନଙ୍କୁ 60% ସବସିଡ଼ି ମିଳିବ। ତାପରେ ଦେଖିବା ଆମର ଯେଉଁ ଜିଲ୍ଲା ଗୁଡ଼ିକ ଅଛି ଆଉ ମୋଟ ଆମର ଯେଉଁ ଧାର୍ଯ୍ୟ କରାଯାଇଛି ଲକ୍ଷ୍ୟ, ତାହା ହେଉଛି 2200। ଆଉ ଯେଉଁ ଜିଲ୍ଲାରେ ସବୁଠୁ କମ୍ ଲକ୍ଷ୍ୟ ରଖାଯାଇଛି, ତାହା ହେଉଛି ଗଜପତି ଜିଲ୍ଲା, କେବଳ 20ଟି। ଏବଂ ଏପରି ସାତଟି ଜିଲ୍ଲା ରହିଅଛି, ଯେଉଁ ଜାଗାରେ କି ଆପଣଙ୍କର 100ରୁ ଅଧିକ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ସେଥିମଧ୍ୟରୁ ହେଲା ସମ୍ବଲପୁର 328, ବରଗଡ଼ 200, କଳାହାଣ୍ଡି 175, ବଲାଙ୍ଗୀର 148, ଗଞ୍ଜାମ 122, ମୟୂରଭଞ୍ଜ 110। ଆଉ ଅନ୍ୟ ଜିଲ୍ଲା ଗୁଡ଼ିକର ଯେଉଁ ସବୁ ଧାର୍ଯ୍ୟ କରାଯାଇଛି, ଆପଣମାନେ ମୋର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ସେୟାର କରିଛି, ଆପଣମାନେ ତାହା ଦେଖିକି ଜାଣିପାରିବେ। ଟୋଟାଲ୍ ଯେଉଁ ଧାର୍ଯ୍ୟ କରାଯାଇଛି ତାହା ହେଉଛି 2200। ବର୍ତ୍ତମାନ ଦେଖିବା ଆକୁ ଆପଣମାନେ ଆବେଦନ କେମିତି କରିବେ। ଦୁଇଟି ଉପାୟରେ ଆପଣ ଏହାକୁ ଆବେଦନ କରିପାରିବେ। ପ୍ରଥମ ହେଉଛି ଅନଲାଇନ୍ ମାଧ୍ୟମରେ, ଦ୍ୱିତୀୟ ହେଉଛି ଅଫଲାଇନ୍ ମାଧ୍ୟମରେ। ଯଦି ଅଫଲାଇନ୍ରେ ଏହାକୁ ଆବେଦନ କରିବେ, ଆନେକ୍ସର 1 ଫର୍ମ ଆଭେଲେବୁଲ୍ ଅଛି, ଡେସ୍କ୍ରିପସନ୍ରେ ଆପଣ ପାଇପାରିବେ ମୋର ଫର୍ମ। ସେ ଫର୍ମକୁ ଫିଲ୍ଅପ୍ କରି ଆପଣଙ୍କର ନିକଟସ୍ଥ ମତ୍ସ୍ୟ ବିଭାଗ କେନ୍ଦ୍ରରେ ଆବେଦନ କରିବେ। ଆଉ ଆବେଦନ କରିବା ସମୟରେ ଆପଣଙ୍କୁ ଯେଉଁ ସବୁ କାଗଜପତ୍ର ଆବଶ୍ୟକ ଅଟେ ତାହା ହେଉଛି ଆପଣଙ୍କର ଗୋଟେ ରେଜୁଲେସନ୍ କପି, ଯେଉଁଥିରେ କି ଆପଣମାନେ ମାଛ ଚାଷ ଜିପି ଟ୍ୟାଙ୍କରେ କରିବେ ବୋଲି ଗୋଟେ ରେଜୁଲେସନ୍ ପାସ୍ କରିଥିବେ। ତାପରେ ଜିପି ଟ୍ୟାଙ୍କର ଲିଜ୍ ପେପର, ତାପରେ ଓଏଲ୍ଏମ୍ କିମ୍ବା ମିଶନ ଶକ୍ତିରୁ ଦିଆଯାଇଥିବା ଗ୍ରେଡେସନ୍ ସାର୍ଟିଫିକେଟ୍, ଏସ୍ଏଚ୍ଜିମାନଙ୍କୁ ଯେଉଁ ଗ୍ରେଡେସନ୍ ସାର୍ଟିଫିକେଟ୍ ମିଳୁଛି ତାର ଗୋଟେ କପି। ତାପରେ ଆପଣ ଦେବେ ଏସ୍ଏଚ୍ଜି ଘୋଷଣାପତ୍ର, ଯେଉଁଥିରେ କି ଲେଖାଯାଇଥିବ କି ଯେଉଁ 40%, 40% ଆପଣ ଯେଉଁ ଟଙ୍କା ବ୍ୟବହାର କରିବେ ତାହା କେମିତି ବ୍ୟବହାର କରିବେ, ଲୋନ୍ ନେଇକି ବ୍ୟବହାର କରିବେ କିମ୍ବା ନିଜର ପଇସାର ତାର ବ୍ୟବହାର କରିବେ, ତାର ଗୋଟେ ଘୋଷଣାପତ୍ର ଦରକାର ଏବଂ ବ୍ୟାଙ୍କ ଆକାଉଣ୍ଟର ଆପଣଙ୍କର ବିବରଣୀ ଆବଶ୍ୟକ। ଏହି ମୋଟ 5 ପ୍ରକାର ଡକୁମେଣ୍ଟ ଆପଣ ଯେତେବେଳେ ଅଫଲାଇନ୍ରେ ସବମିଟ୍ କରିବେ, ଏ 5 ପ୍ରକାର ଡକୁମେଣ୍ଟ ଆବଶ୍ୟକ ରହିଅଛି। ତାପରେ ଆମେ ଦେଖିବା ଯୋଗାଯୋଗ। ଅଧିକ ବିବରଣୀ ଏବଂ ସହାୟତା ନିମନ୍ତେ ବ୍ଲକ କାର୍ଯ୍ୟାଳୟରେ ସହକାରୀ ମତ୍ସ୍ୟ ଅଧିକାରୀ କିମ୍ବା ଜିଲ୍ଲା ମତ୍ସ୍ୟ ଅଧିକାରୀଙ୍କ ସହିତ ଆପଣମାନେ ଯୋଗାଯୋଗ କରିପାରିବେ। ଠିକ୍ ଅଛି, ତାହେଲେ ଆମେ ମୁଖ୍ୟତଃ ଏ ଯୋଜନାର 5-6ଟି ବିଷୟ ଆମେ ଦେଖିଲୁ। ପ୍ରଥମ ହେଉଛି ଯୋଜନାର ଉଦ୍ଦେଶ୍ୟ, ତାପରେ ଦେଖିଲୁ ଆମେ ଯୋଜନାର ଲକ୍ଷ୍ୟ କ'ଣ ରଖାଯାଇଛି, କେମିତି କାର୍ଯ୍ୟକାରୀ କରାଯିବ, ପ୍ରତ୍ୟେକ ଜିଲ୍ଲାରେ କେତେ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି, କେମିତି ଏହାକୁ ଆବେଦନ କରିପାରିବେ ଏବଂ କାହା ସହିତ ଆପଣ ଯୋଗାଯୋଗ କରିପାରିବେ। ଯଦି ଆପଣଙ୍କୁ ଏ ବିଷୟ ଭଲ ଲାଗିଲା ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ଏପରି ଅନେକ ଶିକ୍ଷଣ ବିଷୟ ଆପଣମାନେ ଏ ଚ୍ୟାନେଲରୁ ଦେଖିବାକୁ ପାଇପାରିବେ ଆଗାମୀ ଦିନମାନଙ୍କରେ। ତେଣୁକରି ସମସ୍ତଙ୍କୁ ଅନୁରୋଧ କରୁଛି ଆପଣମାନେ ଦୟାକରି ଏହାକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।